ପିଲାମାନେ ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ମନ୍ଦିର ବହିର କ୍ଲାସ୍ 6 ବହିର ସଂସ୍କୃତ ବିଷୟର ପାଠ 3 ତୃତୀୟ ପାଠ ବନମ ବନମ ବିଷୟର ଆଜି ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର କ'ଣ ହେଲା, ସଂସ୍କୃତ ଭାଷା ଉତ୍ତରମ ଲିଖତ, ବୁଝିଲା, ମାନେ ସଂସ୍କୃତ ଭାଷାରେ ଆମେ ଉତ୍ତର ଲେଖ ଦେଇଛି ସଂସ୍କୃତ ଭାଷାରେ ଲେଖିବା ପାଇଁ। ତ ଏଠୁ ଦେଖ, ମୁଁ ତୁମେ ସଂସ୍କୃତ ଭାଷା ପ୍ରଥମେ କହିଦେବି, ତାପରେ ତା ଅର୍ଥଟା ବି ବୁଝେଇଦେବି। ହଁ କି ନାହିଁ, କ'ଣ ନମ୍ବର ପ୍ରଶ୍ନ, କିମ୍ ଅସ୍ମାକମ୍ ଜୀବନମ ଅସ୍ତି, ଅର୍ଥ କ'ଣ, ଆମ୍ଭମାନଙ୍କ ଜୀବନ କ'ଣ ଅଟେ। ଉତ୍ତର, ବନମ ଅସ୍ମାକମ୍ ଜୀବନମ ଅସ୍ତି, ବଣ ଆମ୍ଭମାନଙ୍କ ଜୀବନ ଅଟେ, କିଏ ବଣ ଜଙ୍ଗଲ। ଖ ନମ୍ବର କ'ଣ, କେ ବନସ୍ୟ ଶୁଭା ବର୍ଦ୍ଧକାଃ ଭବନ୍ତି, ଅର୍ଥ କେଉଁମାନେ ବଣର ସୌନ୍ଦର୍ଯ୍ୟ ବର୍ଦ୍ଧକ ଅଟନ୍ତି। ଉତ୍ତର, ଅନେକ ବୃକ୍ଷାଃ ପଶବଃ ଖଗାଃ ଚ ବନସ୍ୟ ଶୁଭାବର୍ଦ୍ଧକାଃ ଭବନ୍ତି, ଅର୍ଥ କ'ଣ, ବହୁତ ବୃକ୍ଷ ପକ୍ଷୀ ଓ ପକ୍ଷୀ ବଣର ସୌନ୍ଦର୍ଯ୍ୟ ବର୍ଦ୍ଧକ ଅଟନ୍ତି। ଗ ନମ୍ବର ପ୍ରଶ୍ନ, ତଡ଼ାଗମ ପରିତଃ କିଏ ସନ୍ତି, ପୁଷ୍କରିଣୀ ଚାରିପାଖରେ କେଉଁମାନେ ଅଛନ୍ତି। ଉତ୍ତର, ତଡ଼ାଗମ ପରିତଃ ବିବିଧାଃ ବୃକ୍ଷାଃ ସନ୍ତି, ଅର୍ଥ ପୁଷ୍କରିଣୀ ଚାରିପାଖରେ ବିଭିନ୍ନ ପ୍ରକାର ଗଛ ଗୁଡ଼ିକ ଅଛି। ଗ ନମ୍ବର ପ୍ରଶ୍ନ, କୁକିଳାଃ କୁତ୍ର କୁଜନ୍ତି, ଅର୍ଥ କ'ଣ, କୋଇଲିମାନେ କେଉଁଠାରେ କୁଜନ କରନ୍ତି। ଉତ୍ତର ହେଲା, କୁକିଳାଃ ବୃକ୍ଷେ କୁଜନ୍ତି, ଅର୍ଥ କୋଇଲିମାନେ ଗଛ ଗୁଡ଼ିକରେ କୁଜନ କରନ୍ତି। 1 ନମ୍ବର ପ୍ରଶ୍ନ, କେ ଫଳନ୍ତି, ଅର୍ଥ କେଉଁମାନେ ଫଳ ଧାରଣ କରନ୍ତି। ଉତ୍ତର, ବୃକ୍ଷାଃ ଫଳନ୍ତି, ବୃକ୍ଷମାନେ ଫଳ ଧାରଣ କରନ୍ତି। 6 ନମ୍ବର ପ୍ରଶ୍ନ, କିମର୍ଥମ ବୃକ୍ଷାଃ ଫଳନ୍ତି, କେଉଁ ନିମିତ୍ତ ବୃକ୍ଷମାନେ ଫଳ ଧାରଣ କରନ୍ତି। ଉତ୍ତର, ପରୋପକାୟ ବୃକ୍ଷାଃ ଫଳନ୍ତି, କି ପରୋପକାରାୟ ବୃକ୍ଷାଃ ଫଳନ୍ତି, ଅର୍ଥ କ'ଣ, ପରୋପକାର ପାଇଁ ବୃକ୍ଷ ଗୁଡ଼ିକ ଫଳ ଧାରଣ କରନ୍ତି। 6 ନମ୍ବର ପ୍ରଶ୍ନ, କିଏ ଖାଦନ୍ତି, ଅର୍ଥ କେଉଁମାନେ ଖାଆନ୍ତି। ଉତ୍ତର, ଜୀବାଃ ଖାଆନ୍ତି, କିଏ ଜୀବମାନେ ଖାଆନ୍ତି। 7 ନମ୍ବର ପ୍ରଶ୍ନ, କିଂ ସାଧୁକ୍ତମ, ଅର୍ଥ ଯଥାର୍ଥରେ କ'ଣ କୁହାଯାଏ। ଉତ୍ତର, ସାଧୁକ୍ତମ ବନମ ରଖିତ ଯଥାର୍ଥରେ କୁହାଯାଉଛି, ରକ୍ଷାକାରୀ ବନକୁ ରକ୍ଷା କରେ, କ'ଣ ଯାହା ଅର୍ଥ କି ରକ୍ଷାକାରୀ ଯିଏ ସେ ବନକୁ ରକ୍ଷା କରେ। 2 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନାନି ପୂରୟତ, ଶୂନ୍ୟସ୍ଥାନ ପୂରଣ କର, ଦେଲା ବେଶ କରିଦେଲା, ରଖତି ରଖିତ ସେମିତି ଖରିଦେଲା, ତାହା ଜୀବନମ ଡେସ୍ ଗଢ଼ିଦେଲା, ଘଦେଲା ବନେ ଡେସ୍ ସନ୍ତି। 1 ନମ୍ବର କ'ଣ ହେଲା, ବୟମ ବନସ୍ୟ ଡିସ୍ ନ କୁର୍ମଃ, ଉତ୍ତର ଦେଖିବା ବର୍ତ୍ତମାନ, କଟା ହେଲା ବନମ, ଖଟା ରକ୍ଷନ୍ତି, ଗଟା ରକ୍ଷା ମହ, ମହ ରକ୍ଷା ମହ, ଘଟା ଔଷଧ ୟହ, ମୁହଟା ଛେଦନମ ଛେଦନମ। 3 ନମ୍ବର ଦେଖିବା, ବାକ୍ୟାନିଂ ରଚୟତି, ବାକ୍ୟ ଗୁଡ଼ିକୁ ରଚନା କର, ପତନ୍ତି ଅର୍ଥ ପଢ଼ୁଛି, ବୃକ୍ଷାତ୍ ଫଳାନି ପତନ୍ତି, ବାକ୍ୟ ଗଠନ ବୁଝିଲେ, ପୁରତଃ ଆଗରେ, ଅର୍ଥ କ'ଣ ଆଗରେ, ମାତୃହ ପୁରତଃ ପୁତ୍ର କିରତି, ପୁରାର ଅର୍ଥ ପୂର୍ବ କାଳରେ, ପୁରା ଦଶରଥ ଇତି ରାଜା ଆସିତ, ଭବନ୍ତି ଅର୍ଥ ଅଟନ୍ତି, ସାଧବଃ ସରଳାଃ ଭବନ୍ତି, ସନ୍ତି ଅର୍ଥ ଅଛି, ଅତ୍ର ଫଳାନି ସନ୍ତି, ଖାଦନ୍ତି ଅର୍ଥ ଖାଆନ୍ତି, ନରାଃ ପକ୍ୱାନି ଫଳାନ୍ତି ଖାଦନ୍ତି, ରକ୍ଷତି ରକ୍ଷତିର ଅର୍ଥ କ'ଣ, ରକ୍ଷା କରେ, ସୈନ୍ୟଃ ଦେଶା ଦେଶାମ ଦେଶାମ ରକ୍ଷତି, ସୈନ୍ୟମାନେ କ'ଣ କରନ୍ତି, ଦେଶକୁ ରକ୍ଷା କରନ୍ତି, ରକ୍ଷା କରେ, ସୈନ୍ୟ ଦେଶ ରକ୍ଷା କରେ, ସୈନ୍ୟଃ ଦେଶାମ ରକ୍ଷତି। ପରିତଃ ଚାରିପାଖରେ ଅର୍ଥ
ग्रामम परितः शस्य क्षेत्राणि सन्ति। ग्राम चारिपाखरे कौन अच्छे शस्य क्षेत्र अच्छे। चार नंबर क स्तंभेन ख स्तंभस्य समान समानार्थक शब्दम जोज जत। प्रश्न दी क ख को जोड़ा है कर देख वनम वृक्षा मधु राणी खर दे प्राणहा अरण्यम पाद पादपाहा। उत्तर देख उत्तर देख कटा कौन हम वनम अरण्यम वृक्षा पादपाहा मधुराणी फलानी मधुराणी फलानी। पुणी देख प्रश्न देला कर देला जीवनम पुरत भवंती खर दे सन्ती सुमिष्टानी अभित। आम उत्तर देखा ये देख उत्तर क ख जीवन रक्षती पुरत अभित भवंती कौन हम सन्ती भवंती सन्ती।